ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାମାଜିକ କାଳାଂଶ ପାଇଁ ସ୍ୱାଗତ କରୁଛି। ତାହେଲେ ପିଲାମାନେ ଆଜି ଆମେ ପଢ଼ିବା କ'ଣ ନା ପାଣିପାଗ ଓ ଜୀବଜଗତ। ତାହେଲେ ଆମେ ଜାଣିଛେ ବର୍ଷକ 12 ମାସ। ଏହି 12 ମାସରେ 6ଟି ଋତୁ ଥାଏ। ତାହେଲେ ପିଲାମାନେ ଆମେ ଜାଣିଥିବା 12 ମାସ କ'ଣ କ'ଣ ନା ଓଡ଼ିଆରେ ମାସ ଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ଏହିପରି ଓଡ଼ିଆରେ 12ଟି ମାସ ଅଛି। ଠିକ୍ ସେହିପରି ଇଂରାଜୀରେ ମଧ୍ୟ ଆମେ 12 ମାସ ଥିବା କଥା ଜାଣିଛେ। ତାହେଲେ ଇଂରାଜୀରେ ମାସ ଗୁଡ଼ିକ କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତାହେଲେ ଏଇ ଯେଉଁ 12 ମାସ ରହିଲା, ଏଇ 12 ମାସକୁ ନେଇକି ଆମର 6ଟି ଋତୁ ହୋଇଥାଏ। 6ଟି ଋତୁର ନାମ କ'ଣ ନା 6ଟି ଋତୁ ହେଉଛି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ତାହେଲେ ଏଠାରେ ଆମେ ଜାଣିବା କେଉଁ କେଉଁ ମାସକୁ ନେଇ କେଉଁ ଋତୁ ଗଠିତ। ତାହେଲେ ପ୍ରଥମେ ଆମେ ଦେଖିବା ଗ୍ରୀଷ୍ମ ଋତୁ। ତାହେଲେ ଏଇ ଗ୍ରୀଷ୍ମ ଋତୁ ହେଉଛି ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗଠିତ। ଠିକ୍ ସେହିପରି ବର୍ଷା ଋତୁ ହେଉଛି ଆଷାଢ଼ ଓ ଶ୍ରାବଣ ମାସକୁ ନେଇ ଗଠିତ। ତାପରେ ଦେଖିବା ଶରତ ଋତୁ ହେଉଛି ଭାଦ୍ରବ ଓ ଆଶ୍ୱିନ ମାସକୁ ନେଇ ଶରତ ଋତୁ ଗଠିତ। ସେହିପରି ହେମନ୍ତ ଋତୁ ହେଉଛି କାର୍ତ୍ତିକ ଓ ମାର୍ଗଶିର ମାସ ଦ୍ୱୟକୁ ନେଇ ଗଠିତ। ଶୀତ ଋତୁ ହେଉଛି ପୌଷ ଓ ମାଘ ଏହି 2 ମାସକୁ ନେଇ ଗଠିତ। ସେହିପରି ବସନ୍ତ ଋତୁ ହେଉଛି ଫାଲ୍ଗୁନ ଓ ଚୈତ୍ର ମାସ ଦ୍ୱୟକୁ ନେଇ ଗଠିତ। ତାହେଲେ ଆମେ ଲକ୍ଷ୍ୟ କରିଥିବା ବର୍ଷ ସାରା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କିନ୍ତୁ ବର୍ଷ ଯାକର ସବୁଦିନ ଏକାପରି ନଥାଏ କି ପାଣିପାଗ ମଧ୍ୟ ଏକାପରି ନଥାଏ। ଆମେ ଲକ୍ଷ୍ୟ କରିଥିବା କେବେ କେବେ ଦିନ ବଡ଼ ହୁଏ ତ କେବେ ପୁଣି ରାତି ବଡ଼ ହୁଏ ଆଉ ଦିନ ଛୋଟ ହୁଏ। ପୁଣି କେବେ କେବେ ଧୁ ଧୁ ଖରା ଅର୍ଥାତ୍ ବହୁତ ଜୋରରେ ପ୍ରବଳ ଖରା ହୁଏ। ଖରାରେ ଆମେ ବାହାରକୁ ବାହାରି ପାରୁନାହୁଁ। ପୁଣି କେବେ କେବେ ମୂଷଳ ଧାରାରେ ବର୍ଷା ଅର୍ଥାତ୍ ଏତେ ଜୋରରେ ବର୍ଷା ଲାଗି ରହିଥାଏ ଯେ ଆମେ ଘରୁ ବାହାରକୁ ମଧ୍ୟ ବାହାରି ପାରୁନାହୁଁ। ପୁଣି କେବେ ହାଡ଼ଭଙ୍ଗା ଶୀତ ଅର୍ଥାତ୍ ଏତେ ଜୋରରେ ଶୀତ ହୁଏ ଯେ ଆମେ ସ୍ୱେଟର, ଚାଦର, କମ୍ବଳ, ମଫଲର ଇତ୍ୟାଦି ବ୍ୟବହାର କରୁ, ତଥାପି ଆମକୁ ଶୀତ କଷ୍ଟ ହୋଇଥାଏ। ପୁଣି କେବେ ଦିନ ରାତି ସମାନ ହୁଏ। ଆମକୁ ଖରା ଅଧିକ ହୁଏ ନାହିଁ କିମ୍ବା ବର୍ଷା ଅଧିକ ହୁଏ ନାହିଁ କି ଶୀତ କଷ୍ଟ ମଧ୍ୟ ଆମକୁ ଜଣା ପଡ଼େ ନାହିଁ। ମାନେ ସେତେବେଳେ କ'ଣ ହୁଏ ନା ବଡ଼ ଆରାମଦାୟକ ପାଗ ହୋଇଥାଏ। ଏଇ ଯେଉଁ ପାଗ ରହିଲା, ଖରା ଦିନେ ଅଧିକ ଖରା ହେଉଛି, ବର୍ଷା ଦିନରେ ଅଧିକ ବର୍ଷା ହେଉଛି, ଶୀତ ଦିନରେ ଅଧିକ ଶୀତ ହେଉଛି। ଏହିସବୁ ପରିସ୍ଥିତିରେ ମଣିଷ ନିଜକୁ ଖାପ ଖୁଆଇ ଚଳେ। ବିଭିନ୍ନ ଋତୁରେ ମଣିଷ ବିଭିନ୍ନ ପ୍ରକାରର ଶସ୍ୟ, ତୈଳବୀଜ, ପନିପରିବା ଓ ଫଳ ଚାଷ କରେ। ଏସବୁକୁ ସେ ଖାଦ୍ୟ ଆକାରରେ ଗ୍ରହଣ କରେ। ମଣିଷ ପ୍ରକୃତିକୁ ନେଇକି ବଞ୍ଚେ। ପ୍ରକୃତିରେ ଯଦି ଅଧିକ ଖରା ହେଲା, ଖରା କଷ୍ଟକୁ ସହିକି ମଧ୍ୟ ସେ ବଞ୍ଚିଥାଏ। ଠିକ୍ ସେହିପରି ବର୍ଷା ହେଲା, ଶୀତ ହେଲା, ଯାହା ହେଲେ ବି ମଣିଷ କ'ଣ କରେ ପ୍ରକୃତିକୁ ନେଇକି ବଞ୍ଚିଥାଏ। ତ କେବଳ ମଣିଷ କାହିଁକି ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ପ୍ରାଣୀ, ଯେତେ ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ସମସ୍ତେ କ'ଣ କରନ୍ତି ନା ପ୍ରକୃତିର ପାଣିପାଗକୁ ଆଧାର କରି ବଞ୍ଚନ୍ତି। ତାହେଲେ ଆମେ ଲକ୍ଷ୍ୟ କରିଥିବା ବର୍ଷା ଦିନେ ଖୁବ୍ ଜୋରରେ ବର୍ଷା ହୁଏ, ନଦୀ ନାଳ ପାଣିରେ ଭରିଯାଏ। ଆଉ ସେଇ ବର୍ଷା ଦିନରେ ଆମେ ଲକ୍ଷ୍ୟ କରିଥିବା ବେଙ୍ଗ ଓ ଡାହୁକମାନେ ରଡ଼ି ଛାଡ଼ନ୍ତି। ଏଇ ବର୍ଷା ଦିନରେ କୃଷକ କ'ଣ କରେ ନା ଚାଷ କାମ ଆରମ୍ଭ କରେ। ଚାରିଆଡ଼େ ସବୁଜିମାରେ ଭରି ସୁନ୍ଦର ଦେଖାଯାଏ। କିଛି ଦିନ ବର୍ଷା ହେଲା ପରେ କ'ଣ ହୁଏ, ତାପରେ ଧୀରେ ଧୀରେ ବର୍ଷା କମି ଆସେ। ଆକାଶରେ ଯେଉଁ କଳାହାଣ୍ଡିଆ ମେଘ ଦେଖାଯାଉଥାଏ ତାହା
ଆକାଶରେ ଆଉ ଦେଖାଯାଏ ନାହିଁ। ଆକାଶ ନିର୍ମଳ ଦେଖାଯାଏ। ନଈ ଓ ପୋଖରୀର ପାଣି ସଫା ହୋଇଯାଏ। ସେହି ସମୟରେ ଆମକୁ ଖରା କି ବର୍ଷା ବାଧେ ନାହିଁ। ପାଗ ମଣିଷ ପାଇଁ ସୁଖକର ହୋଇଥାଏ। ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଅନ୍ୟ ଋତୁଗୁଡ଼ିକ ବିଷୟରେ ଆଲୋଚନା କରିବା।